प्रतिवर्ष भଳି चलित वर्ष गुप्तेश्वर शैवपीठଠାରେ महाशिवरात्रि बहु आडंबରରେ पालन କରାଯିବ। ଏଥି ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜାନୁଆରୀ 27 ତାରିଖ ଅପରାହ୍ନ 4 ଘଟିକା ସମୟରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜୟପୁର ପୌରପାଳିକା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଯାନବାହନ ନିୟନ୍ତ୍ରଣ ନିମନ୍ତେ ହଳଦୀକୁଣ୍ଡ ରାସ୍ତାଠାରୁ ଡକରିଘାଟି ପର୍ଯ୍ୟନ୍ତ ଗତି ପରିବର୍ତ୍ତନ କରାଯିବାକୁ ଥିବା ବେଳେ ପାର୍କିଂ ସ୍ଥାନକୁ ସଫାସୁତୁରା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ ନିମନ୍ତେ ଗୁପ୍ତେଶ୍ୱର ମନ୍ଦିରର ଯୁବକ ସଂଘରୁ 150 ଜଣ ଭଲ୍ୟୁଣ୍ଟିୟର ଯୋଗଦେବେ ଓ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଟି ସାର୍ଟ ଏବଂ ବ୍ୟାଜ୍ ଦିଆଯିବ। ନଦୀ ଘାଟରେ କୌଣସି ଅଭାବନୀୟ ଘଟଣା ନ ଘଟିବା ପାଇଁ ନଦୀଘାଟ ଜଗିବା ନିମନ୍ତେ ଅଗ୍ନିଶମ ଅଧିକାରୀଙ୍କୁ ଦାୟିତ୍ୱ ଦିଆହୋଇଛି। ଜୟପୁରଠାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ବସ୍ ଭଡ଼ା 70 ଟଙ୍କା ଓ ଦେବଦର୍ଶନ ନିମନ୍ତେ ସ୍ପେଶାଲ ଟିକଟ 300 ଟଙ୍କା ରଖାଯାଇଛି। ଟୋଲଗେଟ୍ ଫି ମୋଟରସାଇକେଲ ନିମନ୍ତେ 10 ଟଙ୍କା, ଅଟୋ ନିମନ୍ତେ 20 ଟଙ୍କା, ଚାରିଚକା ଯାନ ନିମନ୍ତେ 50 ଟଙ୍କା ରଖାଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସୂଚନା କେନ୍ଦ୍ର ଖୋଲା ରହିବ। ହରିହର ଭେଟ ରାତ୍ର 12 ଘଟିକା ସମୟରେ ହେବାକୁ ଥିବା ବେଳେ ପରେ ପରେ ମହାଦୀପ ଉଠିବ। ବୈଠକରେ ଉପଜିଲ୍ଲାପାଳ ଶ୍ରୀ ବେଦବର ପ୍ରଧାନ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରିଶ ବିଶି, ପୌର ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଜୟପୁର ଟାଉନ ଥାନା, ସଦର ଥାନା, ବୋଇପାରିଗୁଡ଼ା ଥାନାର ପୋଲିସ ଅଧିକାରୀ ଅଧୀକ୍ଷଣ ଯନ୍ତ୍ରୀ ଭାସ୍କର ସାମନ୍ତରାୟ, ଯୋଗାଣ ଅଧିକାରୀ ଶ୍ରୀ ସୁଶୀଲ କୁମାର ଜେନା ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକକୁ ଜୟପୁର ତହସିଲଦାର ଶ୍ରୀମତୀ ପ୍ରଧାନ ଟୁଲିଆମା ପରିଚାଳନା କରିଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯଶୋଦା ଗାଦବା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁ ବର୍ଗ ଖବର।